ଦର୍ଶକ ବନ୍ଧୁ ଆଜି ହେଉଛି ଅଣତିରିଶ ଡିସେମ୍ବର ଦୁଇହଜାର ତେଇଶ ଶୁକ୍ରବାର ଆଜିଠୁ ବଦଳିବାକୁ ଯାଉଛି କେଉଁ ସବୁ ରାଶିଙ୍କର ଭାଗ୍ୟ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମେଷ ରାଶି ଆଜି ଆପଣଙ୍କୁ ବହୁତ ଭଲ ଲାଭ ଦେଇପାରେ କ୍ୟାରିଅର ସହିତ ଜଡ଼ିତ କିଛି ଶୁଭ ସୂଚନା ପାଇବାର ସମ୍ଭାବନା ଅଛି ଯାହା ଆପଣଙ୍କ ମନକୁ ଖୁସି କରିବ ତୁମର କଠିନ ପରିଶ୍ରମର ଫଳ ଦେବ ଚାକିରୀ କ୍ଷେତ୍ରରେ ତୁମେ ସମ୍ମାନ ପାଇବ ଆର୍ଥିକ ସ୍ଥିତି ଦୃଢ଼ ହେବ ଭାଇ ଭଉଣୀଙ୍କ ସହିତ ଚାଲିଥିବା ପାର୍ଥକ୍ୟ ସମାପ୍ତ ହୋଇପାରେ ଆପଣ ଆଜି ପୂଜାରେ ଅଧିକ ଅନୁଭବ କରିବେ ଘରେ ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଆଜି ଯୋଗ ଦେବେ ବୃଷ ରାଶି ଆଜି ତୁମର ଦିନ ସାଧାରଣ ଭାବରେ ଅତିବାହିତ ହେବ କୌଣସି ପ୍ରକାର ବିତର୍କକୁ ଉତ୍ସାହିତ କରନ୍ତୁ ନାହିଁ হঠাৎ টেলিকম যোগাযোগ মাধ্যমৰে এইপৰি কিছু সূচনা আপোনাৰ আজি পাইপাৰ যা বিষয়ে তুমি বহুত ব্ৰত হৈ পাৰিব নকৰাত্মক চিন্তা ধাৰা আপোনাক প্ৰাধান্য দাব দিয়া আপোন আজি নিজ পিছত সৰ্বাধিক সময় বিতাইকু চেষ্টা কৰি পাৰিবাৰ্মিক স্থান পৰিৱৰ্তন যোজনা কৰা ব্যৱসায়ী মানে কিছু নোজনা কাম কৰাৰ সুযোগ পাই যা আপোনাৰ ଲାଭଦାୟକ ପ୍ରମାଣିତ ହେବ ମିଥୁନ ରାଶି ଆଜି ତୁମର ଦିନ ବହୁତ ଭଲ ରହିବ ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଆଜି ଅଧିକ କାମ ପାଇପାରିବେ ଯାହା ଆପଣଙ୍କର ପୂର୍ଣ୍ଣ ଧ୍ୟାନ ଆବଶ୍ୟକ କରେ ଆପଣ ଏକ ବନ୍ଧୁଙ୍କୁ ଭେଟି ପାରନ୍ତି ଯାହାକୁ ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଛାତ୍ରମାନଙ୍କ ମନ ଅଧ୍ୟୟନରେ ନିୟୋଜିତ ହେବ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଦାମ୍ପତ୍ୟ ଜୀବନ ସୁଖମୟ ହେବ କର୍କଟ ରାଶି ଆଜି ତୁମର ଦିନଟି ବହୁତ ଭଲ ଅଛି ତୁମର ଅସମାପ୍ତ କାର୍ଯ୍ୟ ଯାହା ଦୀର୍ଘ ସମୟ ଧରି ବିଚରାଧୀନ ଅଛି ତାହା ସମାପ୍ତ ହୋଇପାରିବ ଟେଲି ଯୋଗାଯୋଗ ମାଧ୍ୟମରେ ଭଲ ଖବର ଗ୍ରହଣ କରାଯିବ ତୁମର ଭାଗ୍ୟ ତୁମ ପକ୍ଷରେ ହେବା ପାଇଁ ଯାଉଛି ରୋଜଗାର ଦିଗରେ କରାଯାଇଥିବା ପ୍ରୟାସ ସଫଳ ହେବ ଘରର ପରିବେଶ ଉତ୍କୃଷ୍ଟ ହେବା ପାଇଁ ଯାଉଛି ପରିବାରର ସଦସ୍ୟଙ୍କ ସହିତ ଭଲ ସମୟ ଅତିବାହିତ କରିବେ ତୁମର କଠିନ ପରିଶ୍ରମ ଆଧାରରେ ତୁମେ ସହଜରେ ସମସ୍ତ କାର୍ଯ୍ୟ ସମାପ୍ତ କରିପାରିବ ସାଙ୍ଗମାନଙ୍କ ସହିତ ଏକ ଆକର୍ଷଣୀୟ ଯାତ୍ରା ଯୋଜନା କରାଯାଇପାରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି ଧ୍ୟାନ ଦିଅନ୍ତୁ ସିଂହ ରାଶି ଆଜି ତୁମର ଦିନଟି ଉତ୍କଣ୍ଠାର ପରିପୂର୍ଣ୍ଣ ହେବ ତୁମେ ତୁମର ଶବ୍ଦ ସହିତ ଲୋକଙ୍କୁ ଆକର୍ଷିତ କରିପାରିବ ହଠାତ୍ ଟେଲି ଯୋଗାଯୋଗ ମାଧ୍ୟମରେ ଭଲ ଖବର ପାଇବାର ସମ୍ଭାବନା ରହିଛି ତୁମର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ତତ୍ପର ହୁଅ ନାହିଁ ନଚେତ୍ କାମ ନଷ୍ଟ ହୋଇପାରେ ବ୍ୟବସାୟ ସହ ଜଡ଼ିତ ଲୋକମାନଙ୍କ ପାଇଁ ଆଜି ଏହି ଦିନଟି ଭଲ ରହିବ ଏକ ଲାଭଜନକ ସମାଧାନ ହୋଇପାରିବ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ କନ୍ୟାରାଶି ଆଜି ଆପଣଙ୍କୁ ମାନସିକ ଅସୁବିଧା ଦେଇ ଗତି କରିବାକୁ ପଡ଼ିବ କାର୍ଯ୍ୟକ୍ଷେତ୍ରରେ ଭାରି କାର୍ଯ୍ୟ ଭାର ହେତୁ ଜଣେ ଶାରୀରିକ ଭାବରେ କ୍ଳାନ୍ତ ଅନୁଭବ କରିପାରନ୍ତି ତୁମେ ତୁମର ବକ୍ତବ୍ୟ ଏବଂ କ୍ରୋଧକୁ ନିୟନ୍ତ୍ରଣରେ ରଖ ଯଦି ଆପଣ ଏକ ଯାତ୍ରା କରିବାକୁ ଯାଉଛନ୍ତି ତେବେ ସେହି ସମୟରେ ଗାଡ଼ି ଚଳାଇବା ସମୟରେ ସାବଧାନ ରୁହନ୍ତୁ ଅନ୍ୟଥା ଦୁର୍ଘଟଣାର ସମ୍ଭାବନା ରହିଛି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ উত্তম সমন্বয় রব তুারাশি আজ আপনার দিন মিশ্রিত ফলাফল আনিছে কিছু পুরোনা জিনিস আপনার মনক বিচলিত করে তুমর চিন্তাধারা কু সক আবশ্যক। আপনার পুরোনা ঋণ পরিশোধ করে পে আয় ভালো হব ঘর আবশ্যকতা পূরণ হব চাকি ক্ষেত্রে তুমি ভালো করি তুমর কার্যু বরিষ্ঠ অধিকারী মানে প্রশংসা করবে ଆଜି ଆପଣ ବନ୍ଧୁକ ଠାରୁ ଏକ ବଡ଼ ଉପହାର ପାଇପାରିବେ ଯାହା ଆପଣଙ୍କ ହୃଦୟକୁ ଖୁସି କରିବ ଶାଶୁଘର ସହିତ ଚାଲିଥିବା ପାର୍ଥକ୍ୟ ସମାପ୍ତ ହେବ ବିଛାରାଶି ଆଜି ତୁମର ଦିନଟି ବହୁତ ଭଲ ଦେଖାଯାଉଛି ପରିବାର ସଦସ୍ୟଙ୍କ ସହିତ ସର୍ବାଧିକ ସମୟ ବିତାଇବେ ଆପଣ ସାଙ୍ଗମାନଙ୍କ ସହିତ ଏକ ମନୋରଞ୍ଜନ ଯାତ୍ରାକୁ ଯାଇପାରିବେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଛାତ୍ରମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ ବ୍ୟବସାୟ ଭଲ କରିବ ଭାଗ୍ୟର ସାହାଯ୍ୟରେ ଆପଣ ଯେକୌଣସି ପୁରୁଣା ବିନିଯୋଗରୁ ବିପୁଳ ଲାଭ ପାଇପାରିବେ ଧନୁ ରାଶି ଆଜି ଆପଣ ଛୋଟ ଜିନିଷ ଉପରେ କ୍ରୋଧିତ ହୋଇପାରନ୍ତି ତୁମେ ତୁମର କ୍ରୋଧକୁ ନିୟନ୍ତ୍ରଣରେ ରଖ ବ୍ୟବସାୟରେ ଉତ୍ଥାନ ପଥନ ଦେଖାଯାଉଛି ଯୋଜନା ଅଧୀନରେ ତୁମେ ତୁମର ସମସ୍ତ କାର୍ଯ୍ୟ ସମାପ୍ତ କର ଏହା ତୁମକୁ ଅଧିକ ଲାଭ ଦେବ ତୁମେ ତୁମର প্রিয়ক সহ ভাল সময় বিতাইব তুমি এক দূরদূরান্ত যাত্রা করা যোজনা করে ভালো বহ সম্পর্ক পাইপারে মকর রাশি আজ তুমার দিনটি ভালো অজীতি ক্ষেত্র সহ জড়িত লোক মানে সফলতা কিছু নয় চেষ্টা করা আপনাদের এক উৎসাহ এবং উৎসাহ অকিরি ক্ষেত্রে তুমি ভালো করব ଆପଣ ବ୍ୟବସାୟରେ ଭଲ ଟଙ୍କା ପାଇପାରିବେ ଯଦି ଆପଣ ଏକ ଦୀର୍ଘ ଦୂରତା ଯାତ୍ରା କରିବାକୁ ଯାଉଛନ୍ତି ତେବେ ସେହି ସମୟ ମଧ୍ୟରେ ଗାଡ଼ି ବ୍ୟବହାର କରିବାରେ ସାବଧାନ ରୁହନ୍ତୁ କୁମ୍ଭ ରାଶି ଆଜି ତୁମର ଦିନଟି ବହୁତ ଶୁଭ ଦେଖାଯାଉଛି କାର୍ଯ୍ୟକ୍ଷେତ୍ରରେ ତୁମେ ଭଲ ସଫଳତା ପାଇବ ତୁମର ଟଙ୍କା ସଠିକ୍ ଭାବରେ ଖର୍ଚ୍ଚ ହେବ ଛାତ୍ରମାନଙ୍କ ମନ ଅଧ୍ୟୟନରେ ନିୟୋଜିତ ହେବେ ତୁମେ ତୁମର ଶତ୍ରୁମାନଙ୍କୁ ପରାସ୍ତ କରିବ আপোনাৰ সামাজিক ক্ষেত্ৰৰে নিজৰ পৰিচয় সৃষ্টি কৰল হব মীনৰাশি আপোন আজি কিছু ভাল খবৰ পাই পাৰিবাৰ পৰিৱেশ খুচি ৰাভৰ নূত উপায় দেখা যাব কিছু লোক তোমাৰ ফাইদা নেবাই চেষ্টা কৰবে তুমু এইপৰি লোক এক দূৰতা ৰখত গুৰুত্বপূৰ্ণ কাৰ্যৰে তুমি সফলতা পাৰ সামাজিক ক্ষেত্ৰৰে সন্মান বৃদ্ধি পাই আপোনাৰ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିପାରନ୍ତି ପିଲାମାନଙ୍କ ସହିତ ଭଲ ସମୟ ବିତାଇବେ